ଆପଣମାନେ ଦେଖିପାରୁଥିବେ, ଆଜି ରୋଷେଇ ମୁଁ କରୁଛି, କାରଣ ଆମ ଘରକୁ ଆଜି କୁଣିଆ ଆସିଛନ୍ତି। କୁଣିଆ ଆସିଛନ୍ତି କହିବାକୁ ଗଲେ ମୋ ପିଇସି ନାନାଙ୍କ ପୁଅ ବୋହୂ ଆସିଛନ୍ତି। ତ ଆମେ ସବୁବେଳେ ଲୁଣ ଲଙ୍କା ହିଁ ଭାତ ଖାଉଛେ ବୋଲି ତ ସେମାନଙ୍କୁ ତ ସେଇଟା ଦେଇପାରିବାନି ନା। ଯେହେତୁ ଅତିଥି ଘରକୁ ଆସିଛନ୍ତି, କିଛିଟା ତ ଖାସ୍ କରି ଦେବାକୁ ହିଁ ପଡ଼ିବ। କୁହନ୍ତି କି କଥାରେ ଅଛି, ଅତିଥି ଦେଓ ଭବ, ଅତିଥି ଭଗବାନଙ୍କ ସହ ସମାନ। ତ ଆମର ପରିସ୍ଥିତି ଦୁଃଖଦାୟକ ହଉ କି ସୁଖ ହଉ, ଆମେ ତ ତାଙ୍କୁ ଜଣେଇ ପାରିବାନି ନା। ଆମ ପାଖରେ ଯେତିକି ସମ୍ଭବ ହେବ, ଆମେ ସେତିକି ତାଙ୍କୁ ଚର୍ଚ୍ଚା କରିବା। ତ ମୁଁ ରୋଷେଇଟା କରିଛି କି ଭାତ ଅଲରେଡ଼ି ରାନ୍ଧି ସାରିଛି, ତ ଡାଲମା ବସେଇଛି, ତାପରେ କିଛିଟା ଭଜା ଭଜି ହେବ, ତାପରେ ଖାଇବାକୁ ତାଙ୍କୁ ଦେବୁ। ମୋତେ ରୋଷେଇ ସେତେ ଜଣା ନାହିଁ, ତ ଯାହା ବି ହେବ ହେଇଥିବ, ଜଣାପଡ଼ିବ ସେତେବେଳେ। ବାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବାକୁ ଚାହିଁବି। ଯଦି ଚିହ୍ନି ପାରିବେ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। କୁହନ୍ତି ଖରାଦିନେ ଆକୁ ପିଇଲେ ପେଟ ଥଣ୍ଡା ରୁହେ, ହେଲ୍ଥ ବି ଠିକ୍ ରୁହେ।